ନିଜ ଜୀବିକା ହରାଇକିରି ପିଲା ଛୁଆ ପୋଷିବା ଅକ୍ଷମ ହେଲେଣି। ତେଣୁ ସରକାର ପାଖରେ ଆମେ ଆପତ୍ତି କରୁଛୁ। ଯଦି ସରକାର ଆମ କଥା ନ ଶୁଣନ୍ତି, ତେଣୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଯାହା ହେବ ଆଉ। କୁଜଙ୍ଗ କୈବର୍ତ୍ତ ସମାଜ ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି। ସଂସ୍କୃତିପୂର୍ଣ୍ଣ ପୁରାତନ କୁଜଙ୍ଗ ରାଜ୍ୟରେ ପ୍ରବାହିତ 57 କିତା ନଦୀ, ଯାହାର ନାମ ସାହାରା ପେଣ୍ଠ ମତ୍ସ୍ୟଡିଆ ନାମରେ ନାମିତ। ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ ଉକ୍ତ ନଦୀ ସମୂହରୁ କୁଜଙ୍ଗ ରାଜ୍ୟର କୈବର୍ତ୍ତ ସମାଜ ଜୀବିକା ନିର୍ଧାରଣ ପାଇଁ ମାଛ ମାରି ନିଜର ଗୁଜୁରାଣ ମେଣ୍ଟାଇବେ ବୋଲି ମାନ୍ୟବର ନ୍ୟାୟାଳୟ ଆଦେଶ ଦେଇଥିଲେ। କିନ୍ତୁ କିଛି ମାଫିଆ ଶ୍ରେଣୀର ବ୍ୟକ୍ତି ବାହାର ଅଞ୍ଚଳରୁ ଆସି ଉକ୍ତ ନଦୀ ସମୂହରେ ମାଛ ମାରି ଆଞ୍ଚଳିକ କୈବର୍ତ୍ତମାନଙ୍କୁ ଧମକ ଚମକ ଦେବାରେ ବ୍ୟସ୍ତ ରହିଛନ୍ତି, ଯେଉଁ ଘଟଣାଟି ଆଗାମୀ ଦିନରେ ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି। ଏହି କ୍ରମରେ କୈବର୍ତ୍ତମାନଙ୍କର କିଛି ନେତୃସ୍ଥାନୀୟ ଲୋକ ପାରାଦୀପ ବ୍ଲକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କୁଜଙ୍ଗର କୈବର୍ତ୍ତମାନଙ୍କର ଜୀବିକା ଯେପରି ଉଜୁଡ଼ି ନଯାଏ, ସେଥିପ୍ରତି ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। କୈବର୍ତ୍ତ ସମାଜର ରଞ୍ଜନ ମାଝୀ, ଦଳ ବେହେରା ଦଳାଇ, ସୁଭାଷ ତରାଇ, ପ୍ରମୋଦ ବେହେରା, ପରୀକ୍ଷିତ ସାମଲ, ବାବୁଲି ସାହୁ, ହୁଣ୍ଡା ବେହେରା, ରଞ୍ଜନ ବେହେରା, ଦେବେନ୍ଦ୍ର ସାମଲ, ଗୋପବନ୍ଧୁ ବେହେରା, ଏମାନେ ଏହି ବାହାର ଅଞ୍ଚଳର ଲୋକମାନେ ନିଷେଧ ହୋଇଥିବା ରିଙ୍ଗ ଜାଲର ବ୍ୟବହାର କରି ଆଞ୍ଚଳିକ କୈବର୍ତ୍ତ ସମାଜର ଜୀବିକା ଜୀବନ ବିପନ୍ନ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଟଙ୍କାଟା ବି ରୋଜଗାର କରୁଛୁ, ଚୈତ୍ର ପୁନେଇ କରିବୁ କେମିତି? ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ ମାଛ ଖାଲି ଆମର ସ୍ୱତନ୍ତ୍ର ପ୍ରତିନିଧିଙ୍କର, ଆସନ୍ତୁ ଦେଖିବା ଏହି ରିପୋର୍ଟଟି। ଆମର ମା ରାମଚଣ୍ଡୀ ମୁକ୍ତିବାହିନୀ କୈବର୍ତ୍ତ ମହାସଂଘର ସଭାପତି। ତେଣୁ ଆମ କୈବର୍ତ୍ତ ଜାତି ବର୍ତ୍ତମାନ ବୃତ୍ତି ଉଡ଼େଇଲେଣି। କାଳିଆ କଣ ଅସ୍ତରଙ୍ଗ ଲୋକ ଆସି 3 ଫୁଟି ଜାଲ ବାହିକିରି ମାଛ ଲୋପ କରୁଛନ୍ତି। ବଙ୍ଗଳାଦେଶୀ ବାହାର ଦେଶ ଲୋକ ଆସିକିରି ଆମ ବୃତ୍ତିରୁ ମାଛ ମାରୁଛନ୍ତି। ମାଛ ମାରିକି ଇଏ କରିବାରୁ ଆମ ଜାତି ଗୁଡ଼ା ଲୋପ ପାଇଲେଣି। ନିଜ ଜୀବିକା ହରାଇକିରି ପିଲା ଛୁଆ ପୋଷିବା ଅକ୍ଷମ ହେଲେଣି। ତେଣୁ ସରକାର ପାଖରେ ଆମେ ଆପତ୍ତି କରୁଛୁ। ଯଦି ସରକାର ଆମ କଥା ନ ଶୁଣନ୍ତି, ତେଣୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଯାହା ହେବ ଆଉ। ଦରକାର ପଡ଼ିଲେ ଆମେ ସମସ୍ତଙ୍କୁ ଜଣେଇଲା ପରେ ଯାହା କରିବୁ ଆଉ। ଆଜ୍ଞା, ଆପଣଙ୍କ ନାଁଟା କହିବେ ଭାଇ? ବିଶ୍ୱାଳୀ ଗ୍ରାମର ରଞ୍ଜନ ମାଝୀ। ଆଜ୍ଞା, ମେରାଇନ୍ ଥାନାକୁ ଆପଣ ଏକତ୍ରିତ ହୋଇକି ବହୁତ ଲୋକ ଆସିଛନ୍ତି, ମାନେ କିଛି ଅଭିଯୋଗ ନେଇକି ବୋଧେ ଆସିଥିବେ। କ'ଣ ପାଇଁ ଆସିଥିଲେ? ମେରାଇନ୍ ଥାନାକୁ ଆସିଥିଲୁ। ଦୀର୍ଘ ଗୋଟିଏ ବର୍ଷ ହେବ ଏ ନଦୀ ଜରେ ଟୋଟାଲ ମାଛ ଫାଛ କିଛି ଆଉ ହେଉନି। ଯେଉଁଟା ଆମର ଭାତ ଆଣିନୁ, ଆମର ପେଟ ପାଟଣା କଥା। ଏଠି ନୀତି ଖଟିଲେ, ଆମେ ନୀତି ନେଲେ ଆମ ଘର ଚଳୁଥିଲା। ଇଫକୋ, ଆଇଓସିଏଲ୍, ପିପିଏଲ୍, କାର୍ବନ, ମିତ୍ତଲ ଭଳିଆ କମ୍ପାନୀ ଦ୍ୱାରା ଏ ନଦୀର ଜଳ ଏଭଳି ମାନେ ବିଶୁଦ୍ଧ ହେଇଯାଇଛି, ଯାହାଦ୍ୱାରା ଏଠି ଆଉ ସମୁଦ୍ରରୁ ମାଛ ଟିକେ ବି ପଶୁନି। ଏଥିପାଇଁ ଆମେ ଆସିଥିଲୁ ମେରାଇନ୍ ଥାନା। ଯେହେତୁ ଆମ ନଦୀର ମେରାଇନ୍ ଥାନା, ଆମେ ଏଠି ରିପୋର୍ଟ କରିଛୁ। ଆମକୁ କେତେ ଦୂର ସାହାଯ୍ୟ କରିପାରିବେ ମେରାଇନ୍, ଦେଖାଯାଉ ଆଗକୁ କ'ଣ ହେଉଛି। ହଁ ଭାଇ, ଆପଣଙ୍କ ନାଁ କ'ଣ? ସୁଭାଷ ତରାଇ, ବିଶ୍ୱାଳୀ ଗ୍ରାମର ସୁଭାଷ ତରାଇ ନାଁ। ଆଜ୍ଞା, ଏ ଯେଉଁ ମେରାଇନ୍ ଥାନାକୁ ଆପଣ ଆସିଛନ୍ତି, ପାରାଦୀପ ମେରାଇନ୍ ଥାନାକୁ, କ'ଣ ଅଭିଯୋଗ ଥିଲା କି? ହଁ ଆଜ୍ଞା, ଅଭିଯୋଗ ଥିଲା। କ'ଣ? ଯେ କାଳିଆ କଣ ଗଲା ଆମ ମହାନଦୀରୁ ମାଛ ମାରି ଯାଉଛନ୍ତି, ଆଉ ଅଦର କାଷ୍ଟର ଲୋକ ମାଛ ମାରୁଛନ୍ତି, ଆଉ ବଙ୍ଗାଳୀ ବି ମାଛ ମାରୁଛନ୍ତି। ତାପରେ ଏସିଡ଼ି ପାଣି ଦ୍ୱାରା ଆମ ମହାନଦୀର ମାଛ ସବୁ ମରିଯାଉଛନ୍ତି। ଜାହାଜ ଚାଲିବା ଦ୍ୱାରା, ଆମର ଇକୋ ଜାହାଜ ଚାଲିବା ଦ୍ୱାରା ଟୋଟାଲି ଆମ ନଦୀରେ ମାଛ ଆସୁନାହିଁ, ମାଛ ନଷ୍ଟ ହେଇଯାଉଛି ଅତି। ଆମେ କୁଜଙ୍ଗିଆ 29 ମୌଜା ପାରାଦୀପରୁ ଦଳବେହେରା ଦଳେଇଙ୍କ ସହିତ ରଞ୍ଜନ ମାଝୀ, କ୍ରାନ୍ତିବାର୍ତ୍ତା।